ନୂଆଖାଇରେ ପ୍ରଥମ ଥର ଆସିଲା ସମ୍ବଲପୁରୀ ଫେବ୍ରିକ୍ ଜୁଏଲାରୀ, ସୁନା ରୂପା ଭଳି ସମ୍ବଲପୁରୀ ଫେବ୍ରିକ୍ ଜୁଏଲାରୀ, ସମ୍ବଲପୁରୀ କପଡ଼ାରେ ଜୁଏଲାରୀ ନିର୍ମାଣ ପ୍ରଥମ ଥର। ସମ୍ବଲପୁରର ସମ୍ବଲଶ୍ରୀ ଫ୍ୟାସନ ସମ୍ବଲପୁରୀ କପଡ଼ା ପ୍ରଚାର ପ୍ରସାର ଆଗକୁ ବଢ଼ି ଚାଲିଛି। ଏବେ ପ୍ରଥମ ଥର ଭାବେ ସମ୍ବଲପୁରୀ କପଡ଼ା ନିଜର ପୋଷାକ ସହ ମ୍ୟାଚ୍ କରୁଥିବା ଭଳି ଜୁଏଲାରୀ ପ୍ରସ୍ତୁତ କରୁଛି। ସମ୍ବଲପୁରୀ ଫେବ୍ରିକ୍ ନେକ୍ଲେସ୍, ଇୟର୍ ରିଙ୍ଗସ୍, ହେୟାର୍ କ୍ଲିପ୍, ବ୍ରାସଲେଟ୍ ଆଦି ତିଆରି ଆରମ୍ଭ ହୋଇଛି। ଏହାର 300-500 ଟଙ୍କା ମଧ୍ୟରେ ସେଟ୍ ମିଳିବ। ନିଜର ଡ୍ରେସ୍କୁ ମ୍ୟାଚ୍ କରୁଥିବା ଫେବ୍ରିକ୍ ଜୁଏଲାରୀ ହାଲକା ରହିବ, ପିନ୍ଧିବା ଲୋକକୁ କୌଣସି ଓଜନ ଲାଗିବ ନାହିଁ। ତେବେ ଏହା ଦେଶରେ ପ୍ରଥମ ଥର ଭାବେ ସମ୍ବଲଶ୍ରୀ ଫ୍ୟାସନ ପକ୍ଷରୁ ଫେବ୍ରିକ୍ ଜୁଏଲାରୀ ନିର୍ମାଣ କରିଥିବା ଫ୍ୟାସନର ମୁଖ୍ୟ ପ୍ରମୋଦ ମହାପାତ୍ର କହିଛନ୍ତି। ଆଜି ଆକ୍ଚୁଆଲି ଆମେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଟ୍ରୋଡକ୍ସନ କଲୁ, ସେଇଟା ସମ୍ବଲପୁରୀ ଫେବ୍ରିକ୍ ଜୁଏଲାରୀ। ସେଥିରେ ନେକ୍ଲେସ୍, ଚୋକର୍, ଆପଣଙ୍କ ଇୟର୍ ରିଙ୍ଗ, ଏମିତିଆ ଛୁଆଙ୍କର କ୍ୟାପ୍, ହେୟାର୍ କ୍ଲିପ୍, କ୍ୟାପ୍ ଷ୍ଟାଇଲ୍ର ହେୟାର୍ କ୍ଲିପ୍, ରିଷ୍ଟ ବ୍ୟାଣ୍ଡ ଆଉ ହେୟାର୍ ବ୍ୟାଣ୍ଡ ବି ଆସୁଛି। ତ ଏସବୁ ସମ୍ବଲପୁରୀ କପଡ଼ା ୟୁଜ୍ ହେଉଛି। ଭିତରେ ଉଡେନ୍, ଲାଇଟ୍ ଉଡେନ୍ର ସେପ୍ସ, ମେସିନ୍ କଟ୍ ସେପ୍ସ ୟୁଜ୍ ହେଉଛି। ଟ୍ରେଡିସନାଲ୍ ଜୁଏଲାରୀ ଦେଖୁନ୍, ଫାର୍ଷ୍ଟ ତ ଟ୍ରେଡିସନାଲ୍ ଜୁଏଲାରୀ ଭାବିଲେ ଆମେ ଆମର ବଜେଟ୍ ପ୍ଲାନ୍ କରସୁଁ, କାଲି ହେଟା 1,00,000 ବାଟେ ଆସି। ଆମେ ଯଦି ହେଟା ଇୟର୍ ରିଙ୍ଗଟେ ଆଉ ଗୋଟେ ହାରଟେ ନେମା ବେଲେ ହେଟା 2,00,000 ପ୍ଲସ୍ ଆଇବା। କିନ୍ତୁ ଏଥିରେ ଆମେ 350-500 ଭିତରେ ସେଟ୍ ପାଇଯିମା, ସେଟା ପହିଲା ଡିଫରେନ୍ସ ଆଏ। ସମ୍ବଲଶ୍ରୀ ଫ୍ୟାସନ ସମ୍ବଲପୁର କପଡ଼ାରେ ଫ୍ୟାସନ ବଢ଼ାଇବା ପାଇଁ ପ୍ରଥମେ ସମ୍ବଲପୁରୀ କପଡ଼ା ବିଭିନ୍ନ ଡିଜାଇନ୍ର ରେଡିମେଡ୍ ପୋଷାକ ମହିଳା, ପୁରୁଷ, ଶିଶୁମାନଙ୍କ ପାଇଁ ତିଆରି କରୁଥିଲେ। ଏହି ଫେବ୍ରିକ୍ ଜୁଏଲାରୀକୁ ନାରୀମାନେ ନିଜର ଡ୍ରେସ୍ ସହ ମ୍ୟାଚ୍ କରି ପିନ୍ଧିଲେ ତାଙ୍କର ସୁନ୍ଦରତା ଆହୁରି ଦୁଇଗୁଣ ବଢ଼ିବ। ଏହା ପାଣିରେ ଭିଜିଲେ ନଷ୍ଟ ନ ହେବା ସହ ତୁରନ୍ତ ଶୁଖିଯିବ। ତେବେ ସମ୍ବଲପୁରୀ କପଡ଼ାର ଫେବ୍ରିକ୍ ଜୁଏଲାରୀ ଆସିବା ପରେ ମହିଳାମାନେ ପିନ୍ଧି ବେଶ୍ ଖୁସି ଥିବା କହିଛନ୍ତି। ଏଇଟା ଫାର୍ଷ୍ଟ ଟାଇମ୍ ଲଞ୍ଚ ହେଇଛେ ତ ବହୁତ ହି ଖୁସ୍ ଲାଗୁଛେ ଯେ ମାନେ ସବୁ ଜିନିଷ ସମ୍ବଲପୁରୀର ଥିଲା, ଆଛନ୍ ଜୁଏଲାରୀ ବି ହେଇଗଲା, ଆଉ ଆମେ ଏଇଟା ସବୁଥିରେ ମ୍ୟାଚ୍ କରିପାରମା, ତ ସେଇଟା ତ ବହୁତ ହି ଭଲ ଲାଗୁଛେ। ଆଉ ମାନେ ତାର ବହୁତ ଲାଇଟ୍ ୱେଟ୍ ଅଛେ, ତ ଏନ୍ତା ନାଇଁ ଲାଗ୍ବାର କି ଆମେ କିଛି ଗୋଟେ ହେଭି ଜିନିଷ ୱେୟାର କରିଛୁ। ବହୁତ ହି ଲାଇଟ୍ ୱେଟ୍ ଅଛେ, ତ ବଢ଼ିଆ କମ୍ଫର୍ଟେବଲ୍ ଫିଲ୍ ହେଉଛେ, ଲାଗୁଛେ କି ଏଇଟା ରହିଯିବା। କାଁ ଯେ କି ଅଲଗାଟା ମାନେ ଯେନ୍ତା ଷ୍ଟୋନ୍ ବାଲା ଆମେ ୱେୟାର କରସୁଁ, ତ ସେଇଟା ଷ୍ଟୋନ୍ ବାହାରି ଯିବାର ଚାନ୍ସେସ୍ ଥିସି, ଲେକିନ୍ ଏଇଟା ଏନ୍ତା ହିସାବରେ ବନାଇଛେ ଯେନ୍ତା କି ସାର୍ ବତେଇଥିଲେ, ତ କେନ୍ସି ଜିନିଷ ବାହାରି ଯିବାର କି ଖୋଲି ଯିବାର କିଛି ଚାନ୍ସେସ୍ ଏନ୍ତା ନାଇଁ ନ। ଆଉ ଯେଉଁଟାକି ଆମର ଫ୍ୟାବ୍ରିକ୍ ଜୁଏଲାରୀ ଆଜି ଲଞ୍ଚ ହେଇଛି ପୁରା ଇଣ୍ଡିଆରେ, ଆଉ ଆମେ ତାକୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଥ୍ୟାଙ୍କସ୍ ଜଣେଇବି ଆମର ପ୍ରମୋଦ ସାର୍ଙ୍କୁ। ଜୁଏଲାରୀକୁ ନେଇକି ଆମେ ବହୁତ ବଢ଼ିଆ, ଆପଣମାନେ ଦେଖିପାରୁଥିବେ ମୁଁ କ୍ୟାରି ବି କରିଛି, ଆଉ ବହୁତ ସୁନ୍ଦର କଲର୍ କମ୍ବିନେସନ୍ ବି ହେଇଛି ଆପଣମାନେ ଦେଖିପାରୁଥିବେ, ଆଉ ତାର ବହୁତ ସାରା ଡିଜାଇନିଂ ବି ଆଭେଲେବୁଲ୍ ଅଛି। ଆଉ ଆମେ ତାକୁ କେଉଁ ବି ମାନେ ଡ୍ରେସ୍ ହେଲା, ଶାଢ଼ୀ ହେଲା, କେଉଁଥିରେ ବି ଆମେ କ୍ୟାରି କରିପାରିବା, ବହୁତ ହି କମ୍ ପ୍ରାଇସେସ୍ରେ ୟାକୁ ଆମେ ମିଳିଯିବ ଆପଣମାନଙ୍କୁ। ଆଉ ପୁରା ସେଟ୍ରେ ଯେଉଁଟାକି ଆମର ପ୍ରାଇସେସ୍ ରହୁଛି 350-500 ପ୍ରାଇସେସ୍ରେ। ସମ୍ବଲପୁରୀ କପଡ଼ାର ଦେଶରେ ଯେତିକି ଚାହିଦା ରହିଛି, ଏବେ ଏହି ଫେବ୍ରିକ୍ ମଧ୍ୟ ତାଠୁ ଅଧିକ ଲୋକଙ୍କ ପସନ୍ଦକୁ ଆସିବ ବୋଲି କୁହାଯାଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ୍ ବାଦଲ ସିନ୍ଧିଆଙ୍କ ସହ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।